ଦର୍ଶକ ବନ୍ଧୁ, ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ମାନେ ସେପ୍ଟେମ୍ବର 7ରେ ପଡ଼ୁଥିବା ଗ୍ରହଣର ପ୍ରଭାବ କ'ଣ ରହିବ, ଏହି ଦିନ ସାଧନା ବା ମନ୍ତ୍ର ଜାପ କେଉଁ ସମୟରେ କରିବା, କେଉଁ ମନ୍ତ୍ର ଜାପ କରିବା ଦ୍ୱାରା ଆମକୁ ଗୋଟେ ଦିନରେ ହିଁ ସିଦ୍ଧିପ୍ରାପ୍ତ ହେବ, ଗ୍ରହଣ ସମୟରେ କେଉଁ ମନ୍ତ୍ର ଜାପ କଲେ ଧନ ପ୍ରାପ୍ତି ବା ଲକ୍ଷ୍ମୀ ପ୍ରାପ୍ତି ହେବ, ଏହି ଦିନ ସୂତକ ସମୟ ବା ହାଣ୍ଡି ଛାଡ଼ର ସମୟ କେତେବେଳେ କ'ଣ ରହିବ, ଚାଲନ୍ତୁ ଏହାକୁ ବିସ୍ତୃତରେ ଜାଣିବା। ଜୟ ମା ଆଦିଶକ୍ତି। ତନ୍ତ୍ରେକ ରହସ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚଳିତ ଭାଦ୍ରବ ମାସ ପୂର୍ଣ୍ଣିମା ତିଥି ସେପ୍ଟେମ୍ବର 7 ତାରିଖ ରବିବାର ଦିନ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଗ୍ରହଣ କାଳରେ କରାଯାଉଥିବା ଜପ, ପୂଜା ଏବଂ ଦାନର ପୁଣ୍ୟ ଅନ୍ୟ ସାଧାରଣ ଦିନ ଅପେକ୍ଷା 1000 ଗୁଣ ଅଧିକ ଫଳ ଦେଇଥାଏ। ତେଣୁ ଏହି ଦିନକୁ ଅନେକ ସାଧୁସନ୍ଥ, ତାନ୍ତ୍ରିକ, ଅଘରୀ ଏବଂ ଅନେକ ଆଧ୍ୟାତ୍ମିକ ଲୋକ ଅପେକ୍ଷା କରି ରହିଥାନ୍ତି। ଏହି ଦିନର ମହତ୍ତ୍ୱ ବହୁତ ଅଧିକ ଆଧ୍ୟାତ୍ମିକ ଲୋକମାନଙ୍କ ପାଇଁ। ଏହି ଦିନ ଗୁଡ଼ିକରେ କରାଯାଉଥିବା ତନ୍ତ୍ର ପ୍ରୟୋଗ ବା ମନ୍ତ୍ର ଜାପର ଫଳ ରେଜଲ୍ଟ ବହୁତ ଜଲ୍ଦି ଦେଖିବା ପାଇଁ ମିଳେ। ତ ଚାଲନ୍ତୁ ଜାଣିବା ଚନ୍ଦ୍ରଗ୍ରହଣରେ କିପରି ନିଜ ଭାଗ୍ୟ ବଦଳାଇ ପାରିବା, କିପରି ନିଜ ଜୀବନରେ ଧନର ସ୍ରୋତ ବଢ଼ାଇ ପାରିବା, କିପରି ଏହି ଗୋଟେ ଦିନରେ ଆମେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଲାଭ କରିବା। ଏହି ପ୍ରୟୋଗକୁ ଶାସ୍ତ୍ର ଅନୁସାରେ ବର୍ଷରେ କେବଳ 3ଟି ତିଥିରେ ହିଁ କରାଯିବା କଥା। ପ୍ରଥମେ ଚନ୍ଦ୍ରଗ୍ରହଣ, ଦ୍ୱିତୀୟରେ ସୂର୍ଯ୍ୟପରାଗ ଏବଂ ପ୍ରତ୍ୟେକ ମାସରେ ପଡ଼ୁଥିବା ଅମାବାସ୍ୟା ଗୁଡ଼ିକରେ ଆମେ ଏହି ପ୍ରୟୋଗକୁ କରିପାରିବା। ଗ୍ରହଣର ସୂତକ ବା ହାଣ୍ଡିଛାଡ଼ ସମୟଠୁ ଆମେ ଜାପ କରିପାରିବା, କିନ୍ତୁ ଯଦି ସବୁଠୁ ଅତ୍ୟଧିକ ପ୍ରଭାବ ଆମକୁ ପାଇବାର ଅଛି ବା ମନ୍ତ୍ରର ଶକ୍ତି 1000 ଗୁଣା ବଢ଼ାଇବା ପାଇଁ ସବୁଠାରୁ ଭଲ ସମୟ ହେଉଛି ଗ୍ରହଣ ଗ୍ରାସ କାଳ, ଅର୍ଥାତ୍ ଯେଉଁ ସମୟରେ ରାହୁ ଚନ୍ଦ୍ରକୁ ଗ୍ରାସ କରୁଥିବ ସେହି ସମୟରେ ଅବଧି ମଧ୍ୟରେ ଯଦି ଆମେ ଜପ ଏବଂ ହବନ କରିବା ତେବେ ଆମେ ମନ୍ତ୍ରର ସମ୍ପୂର୍ଣ୍ଣ ଫଳ ଆମକୁ ଆମ ଜୀବନରେ ଜଲ୍ଦି ଦେଖିବା ପାଇଁ ମିଳିବ। ଏଥର ଗ୍ରହଣ ସମୟ ହେଉଛି ସେପ୍ଟେମ୍ବର ମାସ 7 ତାରିଖ ରବିବାର ରାତି 9:57 ଆରମ୍ଭ ଏବଂ 8 ସେପ୍ଟେମ୍ବର ରାତ୍ରି 1:26 ଯାଏଁ ଏହାର ଅବଧି ରହିବ। ତ ଏହି ସମୟ ମଧ୍ୟରେ ଜାପ ଏବଂ ହବନ ଆପଣମାନେ ଯଦି କରିଦେଉଛନ୍ତି ତେବେ ଆପଣ ଏହାର ପ୍ରଭାବ ଜଲ୍ଦି ଦେଖିବେ। ସ୍କ୍ରିନ୍ରେ ଦିଆଯାଇଥିବା ମନ୍ତ୍ରକୁ ଭଲ ଭାବରେ ଦେଖନ୍ତୁ। ଏହି ମନ୍ତ୍ର ଗ୍ରହଣ କାଳରେ ଜାପ ହେବ। ସର୍ବପ୍ରଥମେ ଗ୍ରହଣ ଦିନ ଏକ ସଫା ଜାଗାରେ ଆପଣମାନେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସନ୍ତୁ। ବସ୍ତ୍ର ଆପଣମାନଙ୍କର ଲାଲ କିମ୍ବା ହଳଦିଆ ରହିବ। ସାମ୍ନାରେ ଘିଅର ଦୀପ ଏବଂ ଧୂପ ଜଳାଇ ମା ଅଷ୍ଟଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ନିଜ ନିଜ ଗୁରୁଙ୍କୁ ପୂଜା କରନ୍ତୁ ଏବଂ ଇଷ୍ଟ ଦେବତାଙ୍କୁ ମଧ୍ୟ ପୂଜା କରନ୍ତୁ। ତାପରେ ହାତରେ ଜଳ ନେଇ ସଂକଳ୍ପ କରନ୍ତୁ, ମାଆଙ୍କୁ ନିଜ ନିଜର ମନସ୍କାମନା ଜଣାନ୍ତୁ ଏବଂ ତାପରେ ସ୍କ୍ରିନ୍ରେ ଦିଆଯାଇଥିବା ମନ୍ତ୍ରକୁ 1008 ଥର ଜାପ କରନ୍ତୁ ଏବଂ ଜାପ କରିସାରିଲା ପରେ ବା ଜାପର ଫଳ ଅଧିକ ପାଇବା ପାଇଁ ହେଲେ ଆପଣମାନେ ହବନ ମଧ୍ୟ କରନ୍ତୁ। ଯଦି ଆପଣମାନେ ହବନ କରିବା ପାଇଁ ଅସମର୍ଥ ତ ଜାପ ସଂଖ୍ୟା ଆପଣ 1008ରୁ ବଢ଼ାଇ 1208 ଥର କରନ୍ତୁ ଏବଂ ଆପଣମାନେ ଯଦି ହବନ କରିପାରୁଛନ୍ତି ତେବେ ହବନ ସାମଗ୍ରୀରେ ଘିଅ, ସାକଲ୍ୟ, ପଦ୍ମ ମଞ୍ଜି ବା କମଲଗଟ୍ଟା ଯେଉଁ କୁହାଯାଏ ତାକୁ ଆଣନ୍ତୁ। ୟାକୁ ମିଶାଇ ମାତ୍ର 108 ଥର ହବନ କରନ୍ତୁ। ହବନ ମଧ୍ୟ ସେଇ ଜାପ ହେଉଥିବା ମନ୍ତ୍ରରେ ହିଁ ସ୍ୱାହା ଲାଗିକି ହେବ। ଆପଣମାନେ ଯଦି ଏହି ମନ୍ତ୍ରକୁ ବିଶ୍ୱାସର ସହିତ ଏବଂ ସଠିକ୍ ଭାବରେ ଚନ୍ଦ୍ରଗ୍ରହଣ ସମୟରେ କିମ୍ବା ସୂର୍ଯ୍ୟପରାଗ ସମୟରେ କରିଦିଅନ୍ତି ତେବେ ଆପଣମାନେ ଦେଖିବେ ଆପଣଙ୍କ ଜୀବନରେ ଚମତ୍କାର ରୂପରେ ପ୍ରଭାବ, ଚମତ୍କାର ରୂପରେ ଆପଣଙ୍କ ଜୀବନରେ ବଦଳାବ ଆସିବ। ଆପଣଙ୍କର ସମସ୍ତ ଶତ୍ରୁର ନାଶ ହେଇଯିବ। ଆପଣଙ୍କର ଧନର ସ୍ରୋତ ବା ଲକ୍ଷ୍ମୀ ଆଗମନର ମାର୍ଗ ଖୋଲିଯିବ। ଧନର ମାର୍ଗ ବଢ଼ିବ, ଆୟ ବଢ଼ିବ ଏବଂ ଆପଣମାନେ ମା ଅଷ୍ଟଲକ୍ଷ୍ମୀଙ୍କ କୃପାରୁ ବହୁତ ଜଲ୍ଦି ଆପଣ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ ଏବଂ ଶତ୍ରୁ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ଆପଣମାନେ ଏହି ଗ୍ରହଣ ସମୟରେ ଏହି ପ୍ରୟୋଗଟିକୁ କରନ୍ତୁ ଏବଂ ନିଜ ଜୀବନରେ ହେଉଥିବା ଆର୍ଥିକ ସମସ୍ୟା ବା ଶତ୍ରୁ ସମସ୍ୟାକୁ ଦୂର କରନ୍ତୁ।